नमस्कार, जय जगन्नाथ। मु सनती पाणी। गतकाली ओडिशा सरकारक द्वारा आयोजित प्रथम विश्व ओडिया भाषा सम्मेलनी आरंभ हेतला। तार उद्घाटन समारोह रे मु ओडिशा सरकारक तरफरु मास्टर ऑफ सेरेमनीज थिली। उद्घाटन समारोह बळु मु भूल रे कांत कवि लक्ष्मीकांत महापात्र को कंठ कवि लक्ष्मीकांत महापात्र कहि देथिली। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍, ଆଉ କୋଉ ବି ଭାବରେ ଇଣ୍ଟେନ୍ସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି। ଦୀର୍ଘ 20 ବର୍ଷ ଧରି ମୁଁ କମ୍ପେୟରିଂ କରୁଛି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଉ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ୍ସ ଗୁଡ଼ା ହିନ୍ଦୀ, ଇଂଲିଶ ଆଉ ଓଡ଼ିଆରେ, ଆଉ ଆଜି ଯାଏଁ ଏଇ ସ୍ଲିପ୍ ଅଫ୍ ଟଙ୍ଗ୍ କେବେ ବି ମୋ ହାତରେ ହେଇନି। ଯେବେ ଆମେ ଗୋଟେ ବହୁତ ବଡ଼ ମଞ୍ଚ ଉପରେ ହଜାର ହଜାର ଲୋକଙ୍କ ସାମ୍ନାରେ କମ୍ପେୟାରିଂ କରୁ, ଠିଆ ହେଇକି କଥା ହଉ, ବ୍ୟାକ୍ ଷ୍ଟେଜ୍ରେ ବହୁତ ଆମ ଉପରେ ପ୍ରେସର ହୁଏ ଆଉ କନ୍ଷ୍ଟାଣ୍ଟ ଚେଞ୍ଜେସ୍ ହୁଏ। ସେଇଭଳି ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍ଟା କେବେ କେବେ ହେଇଯାଏ। ଓଡ଼ିଶା ସରକାର ଆଉ ତାଙ୍କର ପୁରା ଟିମ୍ ଦିନ ରାତି ଧରି ତାଙ୍କର ସମୟ ଆଉ ବଳ ଲଗେଇ ଏଇ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରୁଛନ୍ତି, ଆଉ ପ୍ରତ୍ୟେକ ଥର ଚେଷ୍ଟା କରୁଛନ୍ତି କି ଓଡ଼ିଶାର ଇମେଜ୍ ଆଉ ଓଡ଼ିଶାର ସଂସ୍କୃତି ଆଉ ଭାଷା ପୁରା ଦେଶ ଆଉ ବିଦେଶରେ ଲୋକପ୍ରିୟତା ଆଉ ସମ୍ମାନ ପାଉ। ଯେତେବେଳେ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍କୁ ନେଇକି ଟ୍ରୋଲିଂ କରାଯାଉଛି ଆଉ ତାକୁ ତାଚ୍ଛଲ୍ୟ କରାଯାଉଛି, ଏଇ ପୁରା ଚେଷ୍ଟା ଉପରେ ପାଣି ପଡ଼ିଯାଉଛି ଆଉ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ୁଛି। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରୁଛି କି ଆପଣ ଓଡ଼ିଆ ଲୋକଙ୍କ ସାଙ୍ଗରେ ସମର୍ଥନ ରଖନ୍ତୁ, ଜଣ ଜଣଙ୍କ ସାଙ୍ଗରେ ଯୋଡ଼ି ରୁହନ୍ତୁ, କାହିଁକି ନା ଯଦି ଭାଷା ଯୋଡ଼େ ତାହେଲେ ଭାଷା ଅଲଗା ବି କରେ। ସେଇଥିପାଇଁ ମୁଁ ଚାହୁଁଛି ଆପଣ ସମସ୍ତେ ମିଶିକି ଏଟାକୁ ସପୋର୍ଟ କରନ୍ତୁ, ଆଉ ଏଇ ଓଡ଼ିଆ ଭାଷା ସମ୍ମିଳନୀ ଆଉ ଆମ ଓଡ଼ିଶାକୁ ଗୋଟେ ବହୁତ ଭଲ ସମ୍ମାନ ଆଉ ଲୋକପ୍ରିୟତା ଦେଶ ବିଦେଶରେ ପହଞ୍ଚାନ୍ତୁ। ଏତିକି କହିକି ମୋ କଥା ମୁଁ ରଖିବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।